ଟୋକିଓରେ ଚମକିଛି ଭାରତୀୟ ପୁରୁଷ ହକି ଦଳ। ଆଉ ଭାରତୀୟ ପୁରୁଷ ହକି ଦଳ 41 ବର୍ଷ ପରେ ଅଲମ୍ପିକରେ ମେଡାଲ ହାସଲ କରିଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ଭାରତୀୟ ହକି ଦଳର ଏଇ ଯେଉଁ ପ୍ରଦର୍ଶନ ଉପରେ ଓଡ଼ିଆ ପୁଅ ଅମିତ ରୋହିଦାସଙ୍କ ଅନେକ ଭୂମିକା ରହିଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଅମିତ ରୋହିଦାସ, ଆମେ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ପ୍ରଥମ କଥା ଦେଖୁଛନ୍ତି ଅନେକ ମ୍ୟାଚ୍ ମଧ୍ୟ ଆମେ ଦେଖିଛୁ, ଆପଣଙ୍କ ପ୍ରଦର୍ଶନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଭାରତକୁ ବିଜୟ ହାସଲ କରିବାରେ। ପ୍ରଥମ କଥା ହେଉଛି ଯେତେବେଳେ ପ୍ରତିପକ୍ଷ ଖେଳାଳିମାନେ ପେନାଲ୍ଟି କର୍ଣ୍ଣର ମାରିଥାନ୍ତି, ଆପଣ ସୁଇସାଇଡ୍ ରନର୍ ଭାବେ ଆଗକୁ ଯାଇଥାନ୍ତି, ସେତେବେଳେ କେଉଁଭଳି କ'ଣ କେମିତି ଆପଣଙ୍କ ମନୋଭାବ ଥାଏ ଆଉ ଏ ଟୋକିଓ ପ୍ରଦର୍ଶନକୁ ନେଇ କେତେ ଉତ୍ସାହିତ ଅଛନ୍ତି? ନିଶ୍ଚୟ ଧନ୍ୟବାଦ ଦେବି ମୁଁ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ। ତାଙ୍କ ଯୋଗୁଁ ଆଜି ମୁଁ ବ୍ରୋଞ୍ଜ ମେଡ଼ାଲ ଅଛି ମୋ ପାଖେ 41 ବର୍ଷର ପରେ ଆଜି ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଆପଣ ସୁଇସାଇଡ୍ ରନିଂ କହୁଛନ୍ତି, ସେଇଟା ମୋ ଯେତେବେଳେ ମୁଁ ନ୍ୟାସନାଲ୍ କ୍ୟାମ୍ପ ଜଏନ୍ କଲି ସେତେବେଳେ ହିଁ ମୁଁ ଏଇଟା କରିକି ଆସୁଛି, ଆଉ ସେଇଟା ହିଁ ଏବେ ଯାଏ ମୁଁ କଣ୍ଟିନ୍ୟୁ କରୁଛି। ସେଇଟା ପାଇଁ ଟ୍ରେନିଂ ବହୁତ ଆମେ କରୁ, କେମିତି ଯିବାର ଅଛି, କ'ଣ କରିବାର ଅଛି, ସବୁ ସେଇ ହିସାବରେ ଆମେ ପ୍ଲାନିଂ କରିକି ଯାଉ। ଆଉ ଏଇ ଏଇ ସୁଇସାଇଡ୍ ରନିଂ ସମସ୍ତଙ୍କର ଏମିତି ନାହିଁ, ଯାହାର ଦମ୍ ଅଛି, ଜାନ୍ ଅଛି, ସେମାନେ ହିଁ ଯାଇପାରିବେ। କ'ଣ କି ବଲ୍ଟା 180-190 କିଲୋମିଟର ଆସେ, ତ ସେଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ସେଇଟା ଟୋକିଓରେ ମୁଁ ସକ୍ସେସ୍ ବି କରିଛି, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ। ଆଜ୍ଞା ଅମିତ ଭାଇ, ଆଉ ଗୋଟେ କଥା କହିବା, କିଛି ବର୍ଷ ପୂର୍ବେ ଆମେ ଯଦି ଦେଖୁଥିବେ ଆମେ ଭାରତ କ୍ୱାଲିଫାୟର୍ ଖେଳୁଥିଲା ଅଲମ୍ପିକ ପାଇଁ, ଆଜି ଆମେ ଅଲମ୍ପିକରେ ରାଜ କରୁଛୁ, ବଡ଼ ବଡ଼ କଣ୍ଟ୍ରି ସହିତ ଆମେ ଚ୍ୟାଲେଞ୍ଜ କରୁଛୁ। କ'ଣ କ'ଣ ସବୁ ଡେଭଲପ୍ ହେଲା ଯାହାଫଳରେ ବର୍ତ୍ତମାନ ଭାରତୀୟ ହକି ଦଳ କହିବାକୁ ଗଲେ ଏକ ପ୍ରକାର ଅପ୍ରତିଦ୍ୱନ୍ଦ୍ୱୀ ଦଳ ହୋଇଗଲାଣି? ନିଶ୍ଚିତ ଦେଖନ୍ତୁ, ଯେଉଁ ଏଇ ବର୍ଷର ଯେଉଁ ଅଲମ୍ପିକର ଥିଲା, ଯେଉଁ ଆମ ଟିମ୍ମେଟ୍ ସବୁ ସମସ୍ତେ ଥିଲେ, 10 ଜଣ ୟଙ୍ଗଷ୍ଟର ଥିଲେ, 6 ଜଣ ଅଲରେଡ଼ି ଅଲମ୍ପିଆନ ଖେଳିସାରିଥିଲେ ଅଲମ୍ପିକ, ତ କାହିଁ ନା କାହିଁ ମୁଁ ଭାବେ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ଯେଉଁଟାକି ଏବେ ଓଡ଼ିଶା ସରକାର ଆମକୁ ହକି ଇଣ୍ଡିଆକୁ ମେନ୍ ଆଣ୍ଡ ଓମେନ୍କୁ ସ୍ପନ୍ସର କରୁଛନ୍ତି, ତାଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବହୁତ ବଡ଼ ହାତ ଅଛି ଏଇଥିରେ, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ହିଁ ସାରା ବିଶ୍ୱରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ସମସ୍ତେ ବିଶ୍ୱରେ ଜାଣୁଛନ୍ତି, ବହୁତ ଆମେ ଖୁସି ଅଛୁ, ଆଉ ଏମିତି ହିଁ ଆପଣ ସପୋର୍ଟ କରୁଥାନ୍ତୁ। ଅଲମ୍ପିକରେ ତ ଆପଣ ଅନେକ ମାନେ ବିରୋଧୀ ଦଳ ବିପକ୍ଷରେ ମ୍ୟାଚ୍ ଖେଳୁଛନ୍ତି, କେଉଁ ଦଳ ବିପକ୍ଷରେ ମ୍ୟାଚ୍ଟା ସବୁଠୁ ଟପ୍ ରହିଲା ଏବଂ କାହିଁକି ଭାବି? ଦେଖନ୍ତୁ, ଯେତେ ବି ଆମେ ମ୍ୟାଚ୍ ଖେଳିଲୁ ସବୁ ମ୍ୟାଚ୍ ଟପ୍ ଥିଲା, ଆଉ ତାଙ୍କ ସହିତ ବହୁତ ଫାଇଟିଂ ହେଲା, ଆଉ ଖେଳିବା ବହୁତ ମଜା ଲାଗିଲା। କ'ଣ କି ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଅଲମ୍ପିକ ଗେମ୍ସ, ଆଉ ଏତେ ଏତେ ବଡ଼ ବଡ଼ ଟିମ୍ ଆସିଥିଲେ, ତାଙ୍କ ସହିତ ଖେଳିବା ବହୁତ ଭଲ ଲାଗୁଥିଲା। ଆଚ୍ଛା, ଆପଣ ଦେଖିଥିବେ ବେଲଜିୟମ ବିପକ୍ଷରେ ଆପଣ ସେମିଫାଇନାଲ ମ୍ୟାଚ୍ ଖେଳିଛନ୍ତି, ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ ଯିଏକି ହାଟ୍ରିକ୍ ଗୋଲ୍ କଲେ ଏବଂ ଭାରତ ହାତରୁ ବିଜୟ ଛଡ଼ାଇ ନେଲେ। ଯଦି କହିବେ ଯଦି ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସଙ୍କ ଏଇ ଯେଉଁ 3ଟି ଗୋଲ୍ ହୋଇନଥାନ୍ତା ତେବେ ଭାରତ ପକ୍କା ଫାଇନାଲକୁ ଯାଇଥାନ୍ତା ନା ନାହିଁ? ନିଶ୍ଚୟ ଦେଖନ୍ତୁ, ସେଦିନ ବେଲଜିୟମ ସହିତ ଆମେ ସେମିଫାଇନାଲ ଖେଳୁ, ତାଙ୍କ ଯେଉଁଟା ପାଇଲେ ସେମାନେ ଗୋଲ୍ କରିଦେଲେ, ଆମେ ବି ପାଇଥିଲୁ, ସେଇଟା ଆମେ ଗୋଲ୍ କରିପାରିଲୁନି, ତ ମୁଁ କହିବାକୁ ଚାହିଁବି କି ସେଦିନ ସେ ହ୍ୟାଟ୍ରିକ୍ ମାରିଛି, ବହୁତ ଭଲ ଖେଳିଛି, ଭଲ ଡ୍ରାଇଭ୍ ମାରିଛି, ସେଇଟା ସେଦିନ ତାଙ୍କର ହିଁ ସଫଳତା ମିଳିଛି, ସେଦିନ ଆମକୁ ମିଳିପାରିଲାନି। ଶେଷ ପ୍ରଶ୍ନ ଅମିତ ଭାଇ, ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଗୋଲ୍ଡେନ୍ ଏରା ଚାଲିଛି ଭାରତୀୟ ହକିର, ଆଗକୁ କ'ଣ କ'ଣ ସବୁ ଟୁର୍ଣ୍ଣାମେଣ୍ଟ ରହିଛି ଆଉ କେମିତି କ'ଣ ଦଳ ଏହା ପାଇଁ ପ୍ରସ୍ତୁତ ହେବ? ଦେଖନ୍ତୁ, ଏବେ ଆହୁରି ଟୁର୍ଣ୍ଣାମେଣ୍ଟ ସବୁ ଆସୁଛି, ଯେମିତିକି ଏସିଆ କପ୍, କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍ସ, ବହୁତ ବହୁତ ଟୁର୍ଣ୍ଣାମେଣ୍ଟ ଅଛି, ତ ସେଇଥିପାଇଁ ଆମେ ଏବେ ଆହୁରି ପ୍ରସ୍ତୁତ ହେବାର ଅଛି, ଆଉ ଭଲ କରି ଆମେ ପ୍ରାକ୍ଟିସ୍ କରିବାର ଅଛି, ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରଖିବାର ଅଛି, ଆଉ ଆମେ ଯେତେ ହେଇପାରିବୁ ଆମେ ନିଜ 100% ଦେବୁ। ଆପଣ ଦେଖୁଥିଲେ ଆପଣଙ୍କୁ କାଲି ବିମାନବନ୍ଦରରେ ଯେଉଁଭଳିଆ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଯେତେବେଳେ ଆପଣ ଓଡ଼ିଶାକୁ ଫେରିଲେ, କେଉଁଭଳି କ'ଣ ଦେଖୁଛନ୍ତି ନିଜ ଜନ୍ମମାଟିରେ ପହଞ୍ଚିଲା ପରେ ଆପଣଙ୍କୁ ଏଭଳି ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି? ନିଶ୍ଚୟ, ଯେତେବେଳେ ମୁଁ ଓହ୍ଲାଇଲି ବହୁତ ଖୁସି ଲାଗିଲା, ଆମ ଯେତେ ବି ଆମ ହକି ପ୍ଲେୟର ଆସିଥିଲେ, ମିଡ଼ିଆ ଭାଇମାନେ ସମସ୍ତେ ଆସିଥିଲେ ରିସିଭ୍ କରିବା ପାଇଁ, ବହୁତ ଖୁସି ଲାଗିଲା, ମୋ ନିଜ ମାଟିକୁ ମୁଁ ଓହ୍ଲାଇଲି, ତ ବହୁତ ମୁଁ ପ୍ରାଉଡ୍ ଫିଲ୍ କରୁଛି, ଏମିତି ଏମିତି ଆଗକୁ ହୁଏ, ଏମିତି ହିଁ ସପୋର୍ଟ କରୁଥାନ୍ତୁ।
बहुत बहुत धन्यवाद आम सहित आलोचना करहत भाव देखुले आम सहित थे ओडिया हकी तारका अमित रोहित दास जहाँकि आप जानते ओलंपिक रे जो भारतीय हकी दल जो ब्रोंज पदक हासिल कला से भूमिका बहुत गुरुत्वपूर्ण थी आग कोनेक टूर्णमेंट रही से कह गले कन्फिडेंट अच्छा ये सब टूर्णमेंट भारतीय हकी दल सफलता हासिल कर। भुवनेश्वर कैमेरा पर्सन संजीव सुशांत साहू रिपोर्ट अर्गस न्यूज़।